ମନ୍ କି ବାତ୍ ଅବସରରେ ଏକ ନୂଆ ଅନୁଭବ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷର ଲୋକମାନଙ୍କର ଅଭିବ୍ୟକ୍ତିକୁ ବିଗତ 100 ମାସ ଧରିକି ମନ୍ କି ବାତ୍ ମାଧ୍ୟମରେ ଲୋକଲୋଚନକୁ ଆଣିପାରିଲେ। ଅନେକ ବଣମଲ୍ଲୀ ବଣରେ ରହିଯାଇଥାନ୍ତେ, ଭଗବାନଙ୍କ ପାଖରେ ଆପେ ଆପେ ସମର୍ପିତ ହୋଇଯାଇଥାନ୍ତେ, କିନ୍ତୁ ତାଙ୍କୁ ସମସ୍ତଙ୍କୁ ସେ ବଣମଲ୍ଲୀମାନଙ୍କୁ ଲୋକଲୋଚନକୁ ଆଣିକି ପ୍ରଭୁଙ୍କ ପାଖରେ ଅର୍ପିତ କରିବାର କାମ ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ କଲେ। ଓଡ଼ିଶାର ଅନେକ ଯୁବକ ଯୁବତୀ ମହାପୁରୁଷମାନଙ୍କର କଥା କାହାଣୀ ଅନୁଭବକୁ ବି ମନ୍ କି ବାତ୍ ମାଧ୍ୟମରେ ପ୍ରତିଫଳିତ କରାଯାଇପାରିଛି। ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ।